ମୁଁ ସୁନିମା, ମୁଁ ଆଜି ମୋର ଗୋଟେ ଫାଷ୍ଟ ସର୍ଟ ଭିଡ଼ିଓ ନେଇ ଆସିଛି। ତ ମୁଁ ଆଜି ଗୋଟେ କଥା କହିବାକୁ ଚାହୁଁଛି, ଝିଅମାନଙ୍କର ଦୁଃଖ କ'ଣ? ଆରେ ଭାଇ, ଝିଅମାନଙ୍କର ଦୁଃଖ କ'ଣ? ଆରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁବେଳେ ହିଁ ସେ ଦୁଃଖ ପାଇଥାଏ। ହେଲେ ତଥାପି ଲୋକମାନେ କୁହନ୍ତି ଝିଅମାନେ ଖରାପ, ଝିଅମାନେ ଭଲ ନୁହଁ। ଆରେ ଝିଅମାନେ ଭଲ ନୁହଁ କାହିଁକି? ଝିଅମାନେ ନିଜ ଇଚ୍ଛାକୁ ମାରିକି ସେ ଘରମାନଙ୍କ ଇଚ୍ଛାରେ ହିଁ ଚାଲିଥାଏ। ନିଜ ଇଚ୍ଛାରେ ସ୍ୱପ୍ନ ଦେଖିବା ଆଗରୁ ବାପା ମାଆଙ୍କ ଇଚ୍ଛାରେ ସ୍ୱପ୍ନ ଦେଖିଥାଏ। ନିଜ ପସନ୍ଦର ପିଲାକୁ ଛାଡ଼ି ବାପା ମାଆଙ୍କ ଇଚ୍ଛାରେ ପିଲାକୁ ପସନ୍ଦ କରିଥାଏ। ଏଇଟା କ'ଣ ଦୁଃଖ ନୁହଁ? ଆରେ ଭାଇ, ସେ ଦୁଃଖ କ'ଣ ଗୋଟେ ଝିଅକୁ ପଚାର, ତାର ଦୁଃଖ କ'ଣ କହିବ। ଆରେ ସମସ୍ତଙ୍କ କତରୁ ଗାଳି ଶୁଣିକି ବି ଚୁପ୍ ରହିବାକୁ ପଡ଼େ। ସମସ୍ତଙ୍କ ଇଜ୍ଜତ ଜଗିକି ହିଁ ନିଜକୁ ବାଟ ଚାଲିବାକୁ ପଡ଼େ। ଏଇଟା କ'ଣ ଗୋଟେ ଦୁଃଖ ନୁହଁ? ଆରେ ତମେ କେଉଁଠି ବୁଝିବ ଝିଅର ଦୁଃଖ କ'ଣ? ଗୋଟେ ଝିଅକୁ ହିଁ ପଚାର, ଝିଅ ହିଁ କହିବ ତାହାର ଦୁଃଖ କ'ଣ। ଝିଅ କେତେ କଷ୍ଟ କରିଥାଏ, ହେଲେ ତଥାପି ଝିଅମାନଙ୍କୁ କେହି ବୁଝି ହିଁ ପାରନ୍ତିନି। ନିଜ ଇଚ୍ଛାକୁ ମାରିକି, ନିଜ ଇଚ୍ଛାକୁ ମାରିକି ସେ ସମସ୍ତଙ୍କ ଇଚ୍ଛାରେ ଚାଲେ। ବାପା ମାଆଙ୍କ ମାନ ଇଜ୍ଜତ, ସମସ୍ତଙ୍କର ଇଜ୍ଜତ ମାନକୁ ଜଗିକି ବାଟ ଚାଲେ। ଏଇଟା କ'ଣ ଝିଅର ଦୁଃଖ ନୁହଁ? ଆରେ ଭାଇ, ଝିଅକୁ କେବେ ଦୁଃଖ ଖରାପ ବୋଲି କୁହନି। ଝିଅ କେବେ ଖରାପ ନୁହେଁ। ଯଦି ବି ଖରାପ ହେଇଥାଏ, ତୁମର ଖରାପ ନଜର, ତୁମର ଖରାପ ବ୍ୟବହାର ପାଇଁ ଝିଅ ଖରାପ ହେଇଥାଏ। ମୋ ଗୋଟେ ଝିଅକୁ ପଚାରିବ ଝିଅର ଦୁଃଖ କ'ଣ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ଆଣ୍ଡ କମେଣ୍ଟ, ସବସ୍କ୍ରାଇବ୍ କରିବେ।